ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗର୍ଭ ଅବସ୍ଥାରେ କେଉଁଭଳି ଭାବରେ ଶୋଇଲେ ଉଭୟ ମା ଏବଂ ଶିଶୁ ସୁସ୍ଥ ରହିଥାନ୍ତି। ପ୍ରେଗନେନ୍ସି ସମୟରେ ଗର୍ଭବତୀମାନଙ୍କୁ ଅନେକ କ୍ଷେତ୍ରରେ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ, ଯେମିତିକି କିଛି ଖାଦ୍ୟ ଅଛି ଯାହାକୁ ପ୍ରେଗନେନ୍ସି ସମୟରେ ଖାଇପାରିବେ ନାହିଁ। ଠିକ୍ ସେମିତି ପ୍ରେଗନେନ୍ସି ସମୟରେ ଗର୍ଭବତୀମାନଙ୍କୁ ଶୋଇବା ଶୈଳୀରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥାଏ, କାରଣ ମାଆର ଶୋଇବା ପୋଜିସନ୍ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣ ପ୍ରେଗନେନ୍ସି ସମୟରେ ନିଜର ଶୋଇବା ପୋଜିସନ୍ ଉପରେ ଧ୍ୟାନ ନଦେବେ ତେବେ ଏହା ଆଗକୁ ଅନେକ କିଛି କମ୍ପ୍ଲିକେସନ୍ ସୃଷ୍ଟି କରିଥାଏ। ତେଣୁ ଚାଲନ୍ତୁ ଜାଣିବା ଗର୍ଭ ଅବସ୍ଥାରେ ଶୋଇବାର ସଠିକ୍ ଉପାୟ କ'ଣ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖେ ଯେ ପ୍ରେଗନେଣ୍ଟ ହେବାର ପ୍ରଥମ 3 ମାସ ଗର୍ଭବତୀ ମହିଳାମାନେ ଯେମିତି ପୋଜିସନରେ ଚାହିଁଲେ ଶୋଇପାରିବେ, କିନ୍ତୁ ଯେତେ ଆଗକୁ ସମୟ ବଢ଼ିଥାଏ ମହିଳାଙ୍କ ପେଟର ଆକାର ମଧ୍ୟ ବଢ଼ିବାକୁ ଲାଗେ, ତେଣୁ ଶୋଇବାର ସମସ୍ୟା ସୃଷ୍ଟି ହୋଇଥାଏ। ଗର୍ଭ ଅବସ୍ଥାରେ 4 ମାସ ଆରମ୍ଭରୁ ଆପଣମାନେ ଶୋଇବା ପୋଜିସନ୍ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏହି ସମୟରେ କଦାପି ପେଟ ତଳକୁ କରି ଶୁଅନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କ ଶରୀରର ଓଜନ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପଡ଼ିଥାଏ। ତେଣୁ ପିଲା ଗର୍ଭାଶୟ ଭିତରେ ବୁଲିପାରି ନଥାଏ, ତେଣୁ ଗର୍ଭ ଅବସ୍ଥାରେ ପେଟ ତଳକୁ କରି ଆଦୌ ଶୁଅନ୍ତୁ ନାହିଁ। ଗର୍ଭ ଅବସ୍ଥାରେ ପିଠି ତଳକୁ କରିକି ଶୋଇବା ମଧ୍ୟ ଶିଶୁ ପାଇଁ ଆଦୌ ଭଲ ହୋଇନଥାଏ, କାରଣ ପିଠି ତଳକୁ କରି ଶୋଇବା ଦ୍ୱାରା ଗର୍ଭାଶୟର ସମ୍ପୂର୍ଣ୍ଣ ଓଜନ ପିଠି ଉପରେ ପଡ଼ିଥାଏ। ତେଣୁ ରକ୍ତନଳୀ ଯାହା ରକ୍ତକୁ ଶରୀରର ତଳପଟୁ ହାର୍ଟ ପର୍ଯ୍ୟନ୍ତ ପହଞ୍ଚାଇଥାଏ ତାହା ଉପରେ ପଡ଼ିଥାଏ, ଯାହା ଅନେକ ସମସ୍ୟା ସୃଷ୍ଟି କରିଥାଏ। ପିଠି ତଳକୁ କରିକି ଶୋଇଲେ ପିଠିରେ ଯନ୍ତ୍ରଣା, ଡାଇଜେସନ୍ ଖରାପ ହେବା, କୋଷ୍ଠକାଠିନ୍ୟ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭଳି ସମସ୍ୟା ଦେଖାଯାଇଥାଏ। ଏହା ବ୍ୟତୀତ ଗର୍ଭରେ ଥିବା ଶିଶୁର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକୁ ରକ୍ତ ପହଞ୍ଚିବାରେ ସମସ୍ୟା ହୋଇଥାଏ, ତେଣୁ ଗର୍ଭ ଅବସ୍ଥାରେ ପିଠି ତଳକୁ କରିକି ଶୁଅନ୍ତୁ ନାହିଁ। ଗର୍ଭ ଅବସ୍ଥାରେ ଶୋଇବାର ସବୁଠୁ ଭଲ ପୋଜିସନ୍ ହେଉଛି ବାମ କଳରେ ଶୋଇବା। ଡାକ୍ତରମାନେ ଗର୍ଭବତୀ ମହିଳାମାନଙ୍କୁ ବାମ କଳରେ କିମ୍ବା ଡାହାଣ କଳରେ ଶୋଇବାର ପରାମର୍ଶ ଦେଇଥାନ୍ତି। ବାମ କଳରେ ଶୋଇବା ସବୁଠାରୁ ଭଲ ହୋଇଥାଏ, ଏମିତି ଶୋଇଲେ ଉଭୟ ମା ଏବଂ ଶିଶୁ ସ୍ୱାସ୍ଥ୍ୟବାନ ହୋଇଥାନ୍ତି। ବାମ କଳରେ ଶୋଇଲେ ଉଭୟ ମା ଏବଂ ଶିଶୁ ଶରୀରରେ ରକ୍ତ ପ୍ରବାହ ଭଲସେ ହୋଇଥାଏ, ତେଣୁ ଶିଶୁକୁ ଆବଶ୍ୟକୀୟ ପୋଷଣ ଏବଂ ଅମ୍ଳଜାନ ମିଳିଥାଏ ଏବଂ ଶିଶୁର ଉତ୍ତମ ବିକାଶ ହୋଇଥାଏ। ଏମିତି ପୋଜିସନରେ ଶୋଇଲେ ମାଆର ଶରୀର ଉପରେ ଚାପ ମଧ୍ୟ ପଡ଼ିନଥାଏ। ଶେଷ ପୋଜିସନଟି ହେଲା ଡାହାଣ କଳରେ ଶୋଇବା। ଯଦିଓ ଡାହାଣ କଳରେ ଶୋଇବା ପିଠି ପଟେ କିମ୍ବା ପେଟ ପଟେ ଶୋଇବା ଅପେକ୍ଷା ଭଲ ହୋଇଥାଏ, କିନ୍ତୁ ଏହା ସେତେଟା ସୁରକ୍ଷିତ ହୋଇନଥାଏ। ଆପଣ ଯଦି ବାମ କୋଳରେ ଶୋଇକି ଥକି ଯାଉଛନ୍ତି ତେବେ କିଛି ସମୟ ପାଇଁ ଡାହାଣ କୋଳରେ ଶୋଇପାରିବେ। ପ୍ରେଗନେନ୍ସିରେ ଭଲ ନିଦ୍ରା ନେବା ଉଭୟ ମା ଏବଂ ଶିଶୁ ପାଇଁ ବହୁତ ଜରୁରୀ ହୋଇଥାଏ। ଆପଣ ଭଲ ନିଦ୍ରା ନେବା ପାଇଁ 1ରୁ ଅଧିକ ତକିଆର ବ୍ୟବହାର କରିପାରିବେ। ଗୋଟିଏ ତକିଆ ପେଟ ତଳେ ଲଗାଇ ପାରିବେ, ଆଉ ଗୋଟିଏ ତକିଆ ଗଣ୍ଠି ତଳେ ରଖିଲେ ଭଲ ନିଦ୍ରା ହୋଇଥାଏ। ଏହା ବ୍ୟତୀତ ରାତ୍ରି ଭୋଜନ ଶୋଇବାର 2 ଘଣ୍ଟା ପୂର୍ବରୁ କରନ୍ତୁ। ରାତ୍ରି ଭୋଜନରେ ତେଲ ଭାଜି କିମ୍ବା ହେଭି ଫୁଡ୍ ବଦଳରେ ହାଲୁକା ଘର ତିଆରି ଖାଦ୍ୟ ଖାଆନ୍ତୁ। ଶୋଇବାର 1 ଘଣ୍ଟା ପୂର୍ବରୁ ମୋବାଇଲ, ଲ୍ୟାପଟପ୍ ଏବଂ ଟିଭି ଆଦିରୁ ଦୂରେଇ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ଶୋଇକି ଉଠିଲା ବେଳେ ଗର୍ଭବତୀ ମହିଳାମାନେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ। ଯଦି ଆପଣ ବାମ କଳରେ ଶୋଇଛନ୍ତି ତେବେ ହଠାତ୍ ଠିଆ ହୁଅନ୍ତୁ ନାହିଁ। ପ୍ରଥମେ ଧୀରେସେ ଉଠି କିଛି ସମୟ ପାଇଁ ବେଡ଼୍ରେ ବସନ୍ତୁ, ତାପରେ ଠିଆ ହୁଅନ୍ତୁ। ଏହାଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ ଚାପ ପଡ଼ିନଥାଏ। ଠିକ୍ ସେମିତି ଶୋଇବା ପାଇଁ ବେଡ଼୍କୁ ଗଲାବେଳେ ପ୍ରଥମେ ବେଡ଼୍ରେ କିଛି ସମୟ ବସନ୍ତୁ, ତାପରେ ବାମ କଳକୁ ଧୀରେ ଧୀରେ ଶୁଅନ୍ତୁ। ଏହା ଥିଲା ଆଜିର ବିଷୟ, ଗର୍ଭବତୀ ମହିଳାମାନେ କେମିତି ଶୋଇବା ଉଚିତ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏମିତି ହେଲ୍ଥ ଏବଂ ପ୍ରେଗନେନ୍ସି ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।